ସକାଳୁ ସକାଳୁ ଲିପା ନିତ୍ୟକର୍ମ ସରେଇ କରିଦେଲାଣି ଚଉଁରା ପୂଜା, ଠାକୁର ପୂଜା, ଜଳଖିଆ ବି ସରେଇ ଦେଇ ନିଜେ ଖାଇ ତିତିଲିକି ଖୁଆଇ ସ୍କୁଲରେ ଛାଡ଼ି ବାହାରି ପଡ଼ିଲା ଡ୍ୟୁଟି ଯିବା ପାଇଁ। ମୋତେ ତ ସକାଳୁ ଜଳଖିଆଟି ଖାଇବା ପାଇଁ ଏତେ ଇଚ୍ଛା ନାହିଁ, ସେଥିପାଇଁ ଚାହା ଟିକେ ଧରିକି ବସି ପଡ଼ିଲି। ଚାହାଟା ପିଇଲା ଭିତରେ ଆସିଗଲେ ତିତିଲିର ଦି ଭଉଣୀ, ତିତିଲି, ତାର ଜେଜେବାପା ଆଉ ମଝିଆ ବାପା ମଝିଆ ମା। ତାଙ୍କୁ ଟିକେ ମ୍ୟାଗି ଟିକେ ଦେଲି ଖାଇବା ପାଇଁ ପିଲାମାନଙ୍କୁ, ତାପରେ ଚାହା ଟିକେ କରିକି ଦେଲି। ତାପରେ ତାଙ୍କେ ଗଲା ପରେ ଲାଗି ପଡ଼ିଲି ଆଳୁ ଫୁଲକୋବିର ତରକାରୀ କରିବା ପାଇଁ। ମସଲା ମସଲି କଷା କଷି କରି ତରକାରୀଟି ବସେଇଦେଲି, ଗରମ ପାଣି ଟିକେ ଦେଇଦେଲି, ତାପରେ ଲାଗି ପଡ଼ିଲି ବାସନକୁସନ ମାଜିବାରେ। ତରକାରୀଟି ହେଇସାରିଲା ପରେ ମୋ ଭାଉଜ ଆଜି ଆଣିଦେଇଥିଲା କାଞ୍ଜି ଆଉ ତା ସାଙ୍ଗକୁ ସଜନା ମଟରର ତରକାରୀ। ସେ ଯାକ ସବୁ ରଖି ତା ପାଇଁ ନେଇଗଲି ଫୁଲକୋବି ଆଳୁର ତରକାରୀ ଟିକେ। ତାକୁ ଦେଇଦେଇକି ଆସିଲା ପରେ ଦେଇଦେଲି ମଉସାଙ୍କୁ ଖାଇବା ପାଇଁ, ତିତିଲିକି ଖୁଆଇଦେଲି, ତାପରେ ମୁଁ ଖାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି।